ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ବନ୍ଧୁଗଣ, ସୁନ୍ଦର ଚମକୁଥିବା ଧଳା ଦାନ୍ତ କାହାକୁ ବା ପସନ୍ଦ ନୁହେଁ? ଆଜିର ସମୟରେ ଅନେକ ପ୍ରକାର କାରଣ ଯୋଗୁଁ ଆମ ଦାନ୍ତ ହଳଦିଆ ଏବଂ ଖରାପ ହେବାକୁ ଲାଗୁଛି। ଆଜିକାଲି ଲୋକେ ଧଳା ଦାନ୍ତ ପାଇଁ ଅନେକ କେମିକାଲ ଯୁକ୍ତ ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ପରିଣାମ ସ୍ୱରୂପ ଦାନ୍ତ ଜନିତ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଦାନ୍ତ କଳା ହଳଦିଆ ପଡ଼ିବାର ଅନେକ କାରଣ ରହିଥାଏ। ଯେପରି ଆପଣ ଯଦି ଅଧିକ ମଦ୍ୟପାନ କରୁଛନ୍ତି, ସେଥିରେ ଟେନିକ୍ ଏସିଡ୍ ପ୍ରଚୁର ମାତ୍ରାରେ। ଏହି ସୁନ୍ଦର କିଛି ଲୋକ ନିଜ ଦାନ୍ତକୁ ଭଲ ଭାବରେ ସଫା ରଖନ୍ତି ନାହିଁ। ସେଥିପାଇଁ ସେମାନଙ୍କ ଦାନ୍ତ ଅପରିଷ୍କାର ହୋଇଥାଏ। ଆପଣଙ୍କୁ ସୂଚନା ଦେବା ପାଇଁ ଏଇ କହି ରଖୁଛୁ, ବ୍ରଶ ଆମକୁ ଦିନକୁ ଦୁଇଥର 3 ମିନିଟ୍ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଏହା ହୋଇଗଲା ଦାନ୍ତ କଳା ଓ ହଳଦିଆ ହେବାର ମୁଖ୍ୟ କାରଣ। ଯଦି ଆପଣ ଏହାର ଧ୍ୟାନ ରଖିବେ ନାହିଁ, ତାହେଲେ ଆପଣଙ୍କ ଦାନ୍ତ କେବେ ବି ଧଳା ହେବ ନାହିଁ। ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଦାନ୍ତ ପରିଷ୍କାର ଏବଂ ଧଳା ହୋଇଯିବ। ଆପଣ କେବଳ ଏହାର ପ୍ରକ୍ରିୟା ଜାଣି ନିଅନ୍ତି। ପ୍ରଥମେ ଆପଣ ଏକ ପାତ୍ରରେ ସୈନ୍ଧବ ଲୁଣ ନିଅନ୍ତୁ। ଏହା ଆପଣଙ୍କୁ କୌଣସି ତେଜରାତି ଦୋକାନରୁ ସୁବିଧାରେ ମିଳିଯିବ। ନଚେତ୍ ଆପଣ ସାଧାରଣ ଲୁଣ ମଧ୍ୟ ନେଇପାରିବେ। ଏହାଦ୍ୱାରା ଦାନ୍ତ ଧଳା ଓ ପରିଷ୍କାର ହୋଇଥାଏ। ସେ ଏଥିରେ ଆମେ ଗୋଟେ ଚାମଚ ବେକିଂ ସୋଡ଼ା ମିଶାଇବା। ଏହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ, କାରଣ ଏହା ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାକୁ ସୋଡ଼ିୟମ ବାଇକାର୍ବୋନେଟ୍ ମଧ୍ୟ କୁହାଯାଏ। ଏହା ଦାନ୍ତରେ ଥିବା ଦାଗକୁ ଦୂର କରିବାର ସହାୟତା କରିଥାଏ। ଏବେ ଆପଣ ଏଥିରେ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଲେମ୍ବୁରେ ଆଣ୍ଟି ବ୍ଲିଚିଂ ଗୁଣ ରହିଛି। ଏବେ ଆପଣ ଏଥିରେ ଗୋଟେ ଚାମଚ ପାଣି ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ବ୍ରଶ ନେଇ ଘଷନ୍ତୁ। ସାଧା ପାଣିରେ ମୁହଁ ଧୁଅନ୍ତୁ ଏବଂ ଆପଣ ପେଷ୍ଟରେ ଯେପରି ଦାନ୍ତ ଘଷନ୍ତି, ଘଷି ପାରିବେ। ଏବେ ଜାଣି ରଖନ୍ତୁ, କେତେ ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବେ। ସପ୍ତାହରେ ଥରେ ବା 15 ଦିନକୁ ଥରେ ବ୍ୟବହାର କରନ୍ତୁ। କିଛି ଲୋକଙ୍କୁ ସମୟ ନଥାଏ। ଏଭଳି ଲୋକଙ୍କ ପାଇଁ ମୁଁ ଆଉ ଏକ ଉପଚାର କହିବାକୁ ଯାଉଅଛି। ଆପଣଙ୍କ ଘରେ ପିଜୁଳି ଗଛ ଥିବ। ଆପଣ ଦୁଇଟି ପିଜୁଳି ପତ୍ର ନିଅନ୍ତୁ ଏବଂ ଏହାକୁ ବାଟି ପେଷ୍ଟ କରନ୍ତୁ ଏବଂ ଏହାକୁ ଆପଣ ନିଜ ଆଙ୍ଗୁଳିରେ ନିଅନ୍ତୁ ଏବଂ ନିଜ ଦାନ୍ତରେ ଘଷନ୍ତୁ। 2 ମିନିଟ୍ ପରେ ସାଧା ପାଣିରେ ଧୋଇ ନିଅନ୍ତୁ। ଏହାପରେ ପେଷ୍ଟରେ ଯେପରି ଦାନ୍ତ ଘଷନ୍ତି, ସେହିପରି କରନ୍ତୁ। ଏହି ପ୍ରକ୍ରିୟାକୁ ଆପଣ କିଛି ଦିନ କରନ୍ତୁ ଏବଂ ଏହା ଆପଣଙ୍କ ଦାନ୍ତ ସଫା ରଖିବାର ସାହାଯ୍ୟ କରିବ। ଏହା ପାଟିରେ ସଂକ୍ରମଣକୁ ଦୂର କରିଥାଏ। ଆପଣଙ୍କୁ ଆଉ ଏକ ଉପାୟ କହିବାକୁ ଚାହୁଁଛି। କଦଳୀ ଖାଇ ତାହାର ଚୋପା ଫିଙ୍ଗନ୍ତୁ ନାହିଁ। ସେହି କଦଳୀ ଚୋପାର ଭିତର ଅଂଶରେ ନିଜ ଦାନ୍ତକୁ ଘଷନ୍ତୁ। ଏହା ପ୍ରତିଦିନ କଲେ ମଧ୍ୟ କିଛି ଅସୁବିଧା ନାହିଁ। କଦଳୀ ଚୋପାରେ ମାଙ୍ଗାନିଜ୍, ଜିଙ୍କ ଭଳି ଖଣିଜ ପଦାର୍ଥ ଥାଏ, ଯାହା ଆପଣଙ୍କ ଦାନ୍ତକୁ ସଫା ରଖିବାର ପ୍ରୟାସ କରେ। ଦାନ୍ତ ଧଳା କରିବା ପାଇଁ ଆଉ ଏକ ଛୋଟ ଟିପ୍ସ ହେଉଛି, ଆପଣ ନଡ଼ିଆ ତେଲ ନିଅନ୍ତୁ ଏବଂ ନିଜ ଦାନ୍ତରେ ଘଷନ୍ତୁ। ଧ୍ୟାନ ରଖିବେ କି ଆପଣ ଏହାକୁ ଢୋକିବେ ନାହିଁ। ଆପଣ ଏହାକୁ ଯଦି ପ୍ରତ୍ୟେକ ଦିନ କରିବେ, ତାହେଲେ ଆପଣଙ୍କ ଦାନ୍ତ ସଫା ରହିବ।